ସିନେମା ଆରମ୍ଭ କରିଥିଲେ ସିଏ, ଅଭିନୟ କ'ଣ ତାଙ୍କୁ ଶିଖିବାର ଥିଲେ, ତାଙ୍କ ଜୀବନରେ ପ୍ରତି କଥାରେ ଅଭିନୟର ସ୍ପୃହା ମିଳୁଥିଲା ଆମକୁ। ମୁଁ ଯେତେବେଳେ କଲେଜରେ ଆସିଥିଲି ଗୋଟେ ବର୍ଷ, ମୁଁ ତାଙ୍କୁ ଖାଲି ଦେଖି ଦେଖି ଗୋଟେ ମଣିଷ ପଳାଇଥିଲା ପ୍ଲସ୍ ଟୁ ଫାଷ୍ଟ ଇୟର୍ରେ। ଏବଂ ମୋତେ ପ୍ରତି କ୍ଷେତ୍ରରେ ସେ କୁହନ୍ତି ଭଲ ଅଭିନୟ କର, ନାଁ କର, ଭଲ ରାସ୍ତା ଦେଖାନ୍ତି। ଆଜି ଯଦି ମୋ ମଣିଷଟି ହେଇକି ଛିଡ଼ା ହେଇଛି କେବଳ ତାଙ୍କରି ପାଇଁ।